ହାଏ ଫ୍ରେଣ୍ଡସ୍, ଆସନ୍ତୁ ମୁଁ ଗୋଟେ ଆମ କିଚେନରେ ନୂଆ ଜିନିଷ ଆପଣଙ୍କୁ ଦେଖେଇବି। ମୁଁ ଯେଉଁ ଆଗରୁ ଯେଉଁ ମନି ପ୍ଲାଣ୍ଟ ଗଛ ଲଗେଇଥିଲି, ଆପଣ ଦେଖନ୍ତୁ ସେ ମନି ପ୍ଲାଣ୍ଟ ଗଛରେ କ'ଣ ହେଇଛି। ଏଇଟା ଯେଉଁ ମନି ପ୍ଲାଣ୍ଟ ଗଛ ଲଗେଇଥିଲି, ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ଦେଖିଥିବେ। ଦେଖନ୍ତୁ, ଏଇ ମନି ପ୍ଲାଣ୍ଟ ଗଛରେ କେତେ ସାରା ଗଛ ଉଠିଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଇଏ ତ ଭିତରେ ବୋତଲ ଭିତରେ ହେଇଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ମୁଁ ଆଗରୁ ବି ବୋତଲରେ ବହୁତ ଥର ଲଗେଇଛି, କିନ୍ତୁ ଏମିତି ଦେଖିନଥିଲି ଏମିତି ହେବା। ଦେଖନ୍ତୁ, ତିନୋଟି ଗଛର ଡାଳ ଲଗେଇଥିଲି। ଆପଣ ଦେଖନ୍ତୁ, ତିନିଟା ଗଛ ଡାଳ ଭିତରେ ମୁଁ ପୁରେଇଥିଲି। ଏକ, ଦୁଇ, ଇଏ ଏକ, ତିନି। ଦେଖନ୍ତୁ, ତିନିଟା ଡାଳ ଭିତରେ ମୋଟା ଡାଳରେ କିଛି ବାହାରିନି ଗଛ, କିନ୍ତୁ ଏଇ ପତଳା ପତଳା ଯୋଉ ଡାଳ ହେଇଛି ଅଛି, ତା ଦେହରେ ହିଁ ବାହାରିଛି। ଦେଖନ୍ତୁ, ଦେଖନ୍ତୁ କେତେଟା ଗଛ। ଏକ, ଦୁଇ, ଏଠି ତଳେ ଅଛି ତିନି, ତିନି, ଚାରି, ପାଞ୍ଚ, ୟା ଭିତରେ ଗୋଟେ ଅଛି ଛଅ, ଇଏ ହଉଛି ସାତ। ସାତଟା ଗଛ ଉଠିଛି। ଆଚ୍ଛା, ଏଇ ଗଛକୁ ଡାଳକୁ ଯେତେବେଳେ ମୁଁ ବାହାର କରିବି, ଏ ବୋତଲର ମୁହଁଟା, ମୁହଁ ଦେଖନ୍ତୁ କେତେ ଛୋଟ। ତ ଆକୁ ଯଦି ମୁଁ ଟାଣିବି, ଟାଣିକି ବାହାର କରିବି, ତାହେଲେ ଇଏ ସବୁ ଯାକ ଛିଡ଼ିଯିବ। ତାକୁ ମୁଁ କେମିତି କ'ଣ କରିବି, ମୁଣ୍ଡରେ ତ କିଛି ପଶୁନି, କିନ୍ତୁ ବହୁତ ଖୁସି ଲାଗୁଛି। ଯାହା ହଉ, ଏମିତି ଜିନିଷ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆପଣମାନେ ଦେଖିଥିଲେ କି ନାହିଁ, କମେଣ୍ଟରେ କହିବେ। ଏମିତି କେଉଁଠି ଦେଖିଛନ୍ତି କି? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୋର ଏଇଠି ଥିଲା, ମୋର ଏଇଠି ଥିଲା। ମାନେ ଭିଡ଼ିଓରେ ଦେଖିଥିବେ, ଏଥିରେ ବି ଗଛ ଲଗା ହେଇଛି। ଦୁଇଟା ଗଛ ଲାଗିଛି, କିନ୍ତୁ ଆର ହେଇନି। କିନ୍ତୁ ତାର କ'ଣ ପାଇଁ ହେଇଛି, ମୁଁ କହିପାରିବିନି। ଆପଣ ଏଇଟା ବି ଦେଖନ୍ତୁ, କେତେ ସୁନ୍ଦର ଗ୍ରୋଥ୍ କରିଛି, ଭଲ ବି ଲାଗୁଛି। ଦେଖନ୍ତୁ, ମୋତେ ଗଛ ଲଗେଇବା ବହୁତ ସଉକ। ଛୋଟବେଳୁ ମୁଁ ବହୁତ ଗଛ ଲଗାଏ। ଏଇଟା ଆମ ନିଜ ଘର ଥିଲା, ନିଜ ଜାଗା ଥିଲା, ଲଗେଇଥିଲି। ତ ସମସ୍ତେ ପସନ୍ଦ କରନ୍ତି, ଯାହା ହଉ ବଢ଼ିଆ ଗଛ ସବୁ, ବଢ଼ିଆ ଫୁଲ ଫୁଟିଛି, ଭଲ, ବହୁତ ସୁନ୍ଦର ସୁନ୍ଦର ଗଛ ଲଗାଏ। ମୋ ବାପା ମୋତେ କହନ୍ତି କ'ଣ ବନ ଦେବୀ। ମୋ ବାପା ମୋତେ ସବୁବେଳେ କୁହନ୍ତି ମୁଁ ହେଉଛି ବନ ଦେବୀ। ମୁଁ ବହୁତ ଗଛ ବହୁତ ଭଲ ପାଏ। ଗଛ ପାଇଁ ବହୁତ କିଛି ମୁଁ କରିଦିଏ। ଦେଖନ୍ତୁ, ମୋ ହାତରେ ବି ଭଲ ଗଛ ବଢ଼େ। ଦେଖନ୍ତୁ, ଆଉ ଏଇଟା ମୋ କିଚେନ୍ ବୋଲି ମୁଁ ଆପଣଙ୍କ ଆଗରୁ ଦେଖେଇଥିଲି, ପୁଣି ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୋ କିଚେନ୍। ଆକ୍ଚୁଆଲି କିଚେନ୍ଟା ମୋର ବହୁତ ଛୋଟ। ଏଠି ଟ୍ରାଇପଡ଼ ଥୋଇକି କେଉଁଠି ଲଗେଇବି, ଲଗେଇକି ମୁଁ ରୋଷେଇ ବି ଠିକ୍ ସେ କରିପାରୁନି, ଦେଖେଇ ପାରୁନି, ଭିଡ଼ିଓ କରିବାକୁ ବହୁତ କଷ୍ଟ ହେଉଛି। ଆଉ ଦେଖନ୍ତୁ କେତେ ଛୋଟ ଜାଗା। ଏଇଠି ବେସିନ୍, ଏଇଠି ରୋଷେଇ, ଜମା ଏତିକି ଡିଷ୍ଟାନ୍ସ। ଦେଖନ୍ତୁ, ମୋତେ ରୁଟି କରିବା ପାଇଁ ହେଲେ ଏସବୁ ହଟେଇକି ସେପଟେ ରଖିବି, ଇଆଡ଼କୁ ଗ୍ୟାସ୍ ଚୁଲା ଘୁଞ୍ଚେଇବି, ତାପରେ ରୁଟି ସେପଟେ ଏଇ ଜାଗାରେ ରୁଟି ବେଲିବି, ରୁଟି କରିବି। ନହେଲେ ରୁଟି ତଳେ ବେଲିକି ମୁଁ ଉଠ ପଡ଼ ହେଇକି ଏତେ ଥର ରୁଟି କରିପାରେନି। ମୁଁ ନିଜେ ସାଙ୍ଗେ ସାଙ୍ଗେ ବେଲିକି ସାଙ୍ଗେ ସାଙ୍ଗେ କରେ। ଦେଖନ୍ତୁ, ବହୁତ ଛୋଟ ଜାଗା, ବହୁତ ମୁସ୍କିଲ ମୋତେ ହୁଏ ରୋଷେଇ କରିବା ପାଇଁ। ଦେଖନ୍ତୁ, ଏଠି ମୁଁ ଟ୍ରାଇପଡ଼ ଲଗେଇଛି ରୋଷେଇ ଭିଡ଼ିଓ ସୁଟ୍ କରିବା ପାଇଁ। ଡୋର୍ ଦେହରେ ଲଗେଇଛି ଟ୍ରାଇପଡ଼। ଦେଖନ୍ତୁ, ଏଇ ଟାଇପ୍ର ଲଗେଇଛି। ଆଉ ଏଠି ଆଉ କ୍ୟାମେରା ଥୋଇ ହେବନି ନା, ଏଠି ଥୋଇଲେ ବାମ୍ଫ ବାଜିକି ମୋବାଇଲ ବି ଖରାପ ହେଇଯିବ, ତ ଭିଡ଼ିଓ ସୁଟ୍ ହେଇପାରିବନି। ତ ସେଥିପାଇଁ ମୁଁ କବାଟରେ ଲଗେଇଛି। ଦେଖନ୍ତୁ, ଏଇଟା ବହୁତ ଛୋଟ। ଦେଖନ୍ତୁ ମୋ କିଚେନଟା। ମୋ କିଚେନରେ ଏଇ ଗଛ ପାଇଁ ମୁଁ ଆଜି ଏଇ ଭିଡ଼ିଓଟା କରିଛି। ଆପଣମାନେ ସଲ୍ୟୁସନ୍ ମୋତେ ବତାନ୍ତୁ, ଏ ଗଛକୁ ମୁଁ କେମିତି ଚେଞ୍ଜ କରିପାରିବି, ଆପଣମାନେ କୁହନ୍ତୁ। ଯାହା ବି ହଉ, ମୁଁ ଆର କିଛି ସଲ୍ୟୁସନ୍ ବାହାର କରିବି, ଆପଣଙ୍କୁ ଆଗକୁ ବି ଭିଡ଼ିଓ ଦେଖେଇବି। ମୋତେ କରିବାକୁ ପଡ଼ିବ ପାଇଁ। ରହିଲି, ଦେଖିଲେ, ମୋତେ ସଲ୍ୟୁସନ୍ ବତାନ୍ତୁ, ମୁଁ ତାକୁ କେମିତି ଚେଞ୍ଜ କରିବି, କ'ଣ କରିବି। Thank you, ରହୁଛି, ବାଏ।